ଶୁଭ ସକାଳ ପିଲାମାନେ। ଏମ୍ ଏମ୍ କ୍ଲାସେସ୍ର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ବାର୍ଷିକ ପରୀକ୍ଷା ଆସୁଛି, ମାର୍ଚ୍ଚ ମାସରେ ହେବାକୁ ଅଛି। ସେଥିପାଇଁ ଆମେ ଏବେଠୁ ପ୍ରତିଦିନ ବାର୍ଷିକ ପରୀକ୍ଷା ପାଇଁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚେନ୍, କିଛି ଏସେ, ଏମିତି ବହୁତ କିଛି ଆଣିବା। ତ ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ଏସେ ନେଇ ଆସିଛି। ଏସେ ହେଉଛି ବସନ୍ତ ଋତୁ। ଯେହେତୁ ବର୍ତ୍ତମାନ କିଛି ଦିନ ଭିତରେ ବସନ୍ତ ଋତୁ ଆରମ୍ଭ ହେବାକୁ ଯାଉଛି, ତ ସେଥିପାଇଁ ଆମେ ବସନ୍ତ ଋତୁ ବିଷୟରେ ଟିକେ ପଢ଼ିବା। ତ ବସନ୍ତ ଋତୁ ସବୁର ଉପକ୍ରମ ଥାଏ, ଆମେ ବି ଉପକ୍ରମରୁ ଆରମ୍ଭ କରିବା। ଉପକ୍ରମ: ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ତ ଏଇ ଲେଖାଟି ତୁମେମାନେ ଜାଣିଥିବ, ତ ଏଇ ଲେଖାରୁ ହିଁ ଆରମ୍ଭ କରିବ। ତ ଏବେ ଷ୍ଟାର୍ଟ କରିବ। ବର୍ଷକ 6ଟି ଋତୁ ମଧ୍ୟରୁ ବସନ୍ତ ଋତୁକୁ ଋତୁରାଜର ଆଖ୍ୟା ଦିଆଯାଇଛି। ଏହି ଋତୁ ସବୁଠାରୁ ସବୁଠାରୁ ମନୋରମ ଋତୁ ଅଟେ। ଏହି ଋତୁର ବର୍ଣ୍ଣନା ସତରେ ସୁନ୍ଦର ଭାବରେ କରାଯାଇପାରେ। ଏବେ ଆଗକୁ ଯିବା। ବସନ୍ତ ଋତୁର ପ୍ରକୃତି। ପ୍ରକୃତି ସବୁରେ ଥାଏ, ତ ଏଇଟା ଭାବରେ ଲେଖିଦେବ। କ'ଣ ଆସିବ ନା, ବସନ୍ତର ଆଗମନ ସୁନ୍ଦର ମଳୟ ପବନ ସତେ ସଭିଙ୍କ ମନରେ ଆନନ୍ଦ ଭରିଦିଏ। ଦକ୍ଷିଣ ଦିଗରୁ ପ୍ରବାହିତ ସୁଲୁସୁଲୁ ପବନ ଦେହ ମନକୁ ଶାନ୍ତି ଦିଏ। ଶୀତ ଋତୁର ପ୍ରବଳ ଥଣ୍ଡାର ପ୍ରକୋପ ଏହି ଋତୁର ଶାନ୍ତ ସୁନ୍ଦର ଆଗମନର ଧ୍ୱଂସ ହୋଇଯାଏ। ଖୁଣ୍ଟା ଗଛରେ ନୂତନ ପତ୍ର କଅଁଳି ପ୍ରାକୃତିକ ପରିବେଶ ଶୋଭା ବଢ଼ାଏ। ଆମ୍ବ ବଉଳର ବାସ୍ନାରେ ସଭିଏଁ ଆତ୍ମହରା ହୋଇଥାନ୍ତି। କୋଇଲିର ସୁମଧୁର କୁହୁତାନ ଆମ୍ବ ଗଛ ଉହାଡ଼ରୁ ଭାସି ଆସେ। ବିଭିନ୍ନ ସୁନ୍ଦର ପୁଷ୍ପ ଅଶୋକ, ନିଆଳି, ଚାମେଲି, ଗୋଲାପ, ମାଧବୀ ଓ ପଳାଶ ପ୍ରକୃତିକୁ ସୌନ୍ଦର୍ଯ୍ୟମଣ୍ଡିତ କରେ। ବିଭିନ୍ନ ପ୍ରକାର ଫଳ ଯେପରିକି କାକୁଡ଼ି, ଆତ, ତରଭୁଜ ଆଦି ଏହି ଋତୁରେ ହୋଇଥାଏ। ମୁଗ, ବିରି, କୋଳଥ, ସୋରିଷ, ଚଣା, ଖସା, ପେସା ଆଦି ଶସ୍ୟ ମଧ୍ୟ ଏହି ଋତୁରେ ବିଶେଷ ଭାବେ ଉତ୍ପାଦନ ହୁଏ। ଅଶୋକ ଡାଳରେ ହଳଦୀ ବସନ୍ତ ବସି ଗୀତ ଗାଏ। ଉପକାରିତା: ବସନ୍ତ ଋତୁର ସବୁଠାରୁ ବଡ଼ ଉପକାରିତା ହେଲା ଏହି ଋତୁର ଦକ୍ଷିଣା ପବନ, ଯାହା ଶରୀରକୁ ସୁସ୍ଥ ଏବଂ ସୁନ୍ଦର ରଖେ। ଜଳବାୟୁ ଉତ୍ତମ ରହେ। ଏହି ଋତୁରେ ମଧ୍ୟ ଭଲ ପନିପରିବା ମିଳେ। ଗଛଲତାର ସବୁଜିମା ବୃଦ୍ଧି ପାଏ। ତେଣୁ ଧରଣୀ ରାଣୀ ଯେପରି ସବୁଜ ରଙ୍ଗର ଶାଢ଼ୀ ପରିଧାନ କରିବା ପରି ଦୃଶ୍ୟମାନ ହୁଏ। ମଣିଷ ସହିତ ପଶୁପକ୍ଷୀ ମଧ୍ୟ ଖୁବ୍ ସତେଜ ଲାଗନ୍ତି। ସବୁର କିଛି ଅପକାରିତା ଥାଏ, ଏଥିରେ ମଧ୍ୟ କିଛି ଅପକାରିତା ଅଛି। ତାହେଲେ କ'ଣ ଅପକାରିତା ଅଛି ନା, ଏହି ଋତୁରେ ସବୁଠାରୁ କ୍ଷତିକାରକ ଅପକାରିତା ହେଲା ସଂକ୍ରାମକ ରୋଗ। ବସନ୍ତ ରୋଗ ପରି ମାରାତ୍ମକ ରୋଗ ପ୍ରାୟତଃ ଏହି ଋତୁରେ ହିଁ ବ୍ୟାପେ। ଏହି ରୋଗ ଶରୀରକୁ ବହୁତ କଷ୍ଟ ଦେଇଥାଏ। ପିଲାମାନେ, ଆମେ ଓଡ଼ିଶାରେ ରହୁଛନ୍ତି। ଓଡ଼ିଶାରେ 12 ମାସରେ 13 ପର୍ବ। ତ ବସନ୍ତ ଋତୁରେ ବି କିଛି ପର୍ବ ଆସେ। ଦେଖ କ'ଣ ପର୍ବ ଅଛି। ପର୍ବପର୍ବାଣି: ବସନ୍ତ ଋତୁର ବିଭିନ୍ନ ପର୍ବପର୍ବାଣି ପାଳିତ ହୋଇଥାଏ। ଶିବରାତ୍ରି ଜାଗର ମୁଖ୍ୟ ପର୍ବ ଅଟେ। ଏହି ଋତୁର ଭକ୍ତମାନେ ସାରା ରାତି ଜାଗ୍ରତ ରହି ଏହି ପର୍ବରେ ଭଗବାନ ଶିବଙ୍କ ପାଖରେ ଦୀପ ଜାଳନ୍ତି। ଏଥିସହିତ ଦୋଳଯାତ୍ରା, ଅଶୋକାଷ୍ଟମୀ, ରାମନବମୀ ଆଦି ପର୍ବ ମହା ଆନନ୍ଦରେ ପାଳନ କରାଯାଏ। ଶେଷ କଥା, ଶେଷ କଥା କ'ଣ? ଶେଷ କଥା ନା, ବସନ୍ତ ଋତୁର ଆଗମନରେ ଧରଣୀ ରାଣୀ ପୁଲକିତ ହୋଇଉଠେ। ଜନମାନସରେ ମଧ୍ୟ ଶାନ୍ତି ଓ ଆନନ୍ଦ ବିରାଜମାନ କରେ। ପରିବେଶ ଶସ୍ୟ ଶ୍ୟାମଳା ହୋଇଯାଏ। ପ୍ରାକୃତିକ ପରିବେଶ ଖୁବ୍ ଚମକ ଚିତାକର୍ଷକ ଲାଗେ। ସେଥିପାଇଁ ବୋଧେ ବସନ୍ତ ଋତୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ତଥା ତାକୁ ଋତୁରାଜ ବସନ୍ତର ଆଖ୍ୟା ପ୍ରଦାନ କରାଯାଇଛି। ସମାପ୍ତ। ଏହା ଥିଲା ବସନ୍ତ ଋତୁର ରଚନା। ଆଗକୁ ଆହୁରି ବହୁତ କିଛି ଆସିବ। କେବଳ ଆପଣମାନଙ୍କ ଷ୍ଟଡି ପାଇଁ ଏହି ଚ୍ୟାନେଲଟି। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।